ପିଲାମାନେ ଯେଉଁ ଦୁଷ୍ଟ ହୁଅନ୍ତି ଏବଂ ନଷ୍ଟ ହୁଅନ୍ତି, କାହିଁକି ହୁଅନ୍ତି? ଅନେକ ସମୟରେ ଦେଖାଯାଏ ଯେ ପିଲାମାନେ, ଗାର୍ଡିଆନ ମାନେ କହନ୍ତି ଯେ ସେମାନଙ୍କର ସାଙ୍ଗସାଥିରେ ମେଳରେ ପଡ଼ି ଦୁଷ୍ଟ ହୁଅନ୍ତି। ଅନେକ କହନ୍ତି, ବାପା ମା ତ ଦୁଷ୍ଟ, ତେଣୁ ପିଲା କୋଉଠୁ ଭଲ ଆସିବ? ଅନେକ କହନ୍ତି, ଶିକ୍ଷକମାନେ ଠିକ ଭାବରେ ଆଜିକାଲି ନୈତିକ ଶିକ୍ଷା ଦଉନାହାନ୍ତି, ସେଥିପାଇଁ ନଷ୍ଟ ହେଇଯାଉଛନ୍ତି। ଅନେକ କହନ୍ତି, ଆଜିକାଲି ତ ପରିବେଶ ଖରାପ ହେଇଗଲାଣି, ତେଣୁ ନଷ୍ଟ ହେବା ସ୍ୱାଭାବିକ। କିନ୍ତୁ ତା ଭିତରେ ତ ପୁଣି ଶିଷ୍ଟ ପିଲା ବାହାରୁଛନ୍ତି, ସମସ୍ତେ ତ ନଷ୍ଟ ହଉନାହାନ୍ତି। ତେଣୁ ଏଇ ନଷ୍ଟ ହେବା ପଛରେ ଦୋଷ କାହାର, କର୍ତ୍ତବ୍ୟ କାହାର, ସେ ସମ୍ପର୍କରେ ଏକ ସୁନ୍ଦର କାହାଣୀ ମୁଁ ଏଠାରେ ବଖାଣିବାକୁ ଶ୍ରେୟ ମନେ କରୁଛି। ଜଣେ ଶିକ୍ଷକଙ୍କର ଛଅ ଜଣ ଛାତ୍ର ଥିଲେ। ସେ ଛଅ ଜଣ ଛାତ୍ରଙ୍କୁ ସେ ଶିକ୍ଷାଦାନ କରୁଥାନ୍ତି, ସବୁବେଳେ ବୁଝାଉଥାନ୍ତି ଯେ ତମେ ଭଲ ମଣିଷ ହେବା ଦରକାର, ନିଜ କର୍ତ୍ତବ୍ୟ କରିବା ଦରକାର, ବାପା ମାଙ୍କର ଅନାଦର ରଖିବା ଦରକାର, ଏମିତି କାମ କର ଯେମିତି ବାପା ମାଙ୍କ ଆଖିରୁ ଲୁହର ଧାର ବହିଯିବନି। କିନ୍ତୁ ସେଥିରୁ ତିନି ଜଣ ପିଲା କେବେ ହେଲେ ସେମାନଙ୍କର ଗୁରୁଙ୍କର କଥାକୁ ସେମାନେ ଗ୍ରହଣ କରୁନଥାନ୍ତି, ଶୁଣୁନଥାନ୍ତି। ଯେତେ କହିଲେ ମଧ୍ୟ ସେ ଅବସ୍ଥାରେ ଥାନ୍ତି। ସେମାନଙ୍କ ପାଇଁ ଏଇଆ ଥାଏ, ମତେ ଯେତେ ମାଠି ମାଟ, ମୁଁ ସେଇ ଦରପଡ଼ା କାଠ। କିନ୍ତୁ ତିନି ଜଣ ଛୁଆ ତାକୁ ଗ୍ରହଣ କରୁଥାନ୍ତି। କିନ୍ତୁ ଏ ତିନି ଜଣ ଛୁଆଙ୍କର ଦୁଷ୍ଟାମି ପାଖରେ ସେମାନେ ଅନେକ କଥା ଶିକ୍ଷା ଲାଭ କରିପାରୁନଥାନ୍ତି। ଯେତେ ଆଦର୍ଶବାଦୀ କଥା ତାଙ୍କ ପାଖରେ ଅନାଦର୍ଶ ହେଇଯାଉଥାଏ, ଯେତେ ଭଲ କଥା ତାଙ୍କ ପାଇଁ ମନ୍ଦ ହେଇଯାଉଥାଏ। ତେଣୁ ସେମାନେ ଗ୍ରହଣ ନ କରିବାରୁ ଶିକ୍ଷକ ଜଣକ ସେସବୁ ଚିନ୍ତା କଲେ, ଯେଉଁମାନେ ଗ୍ରହଣ କରୁଛନ୍ତି ତାଙ୍କୁ ଶିକ୍ଷା ଦେବା ଦରକାର। ତେଣୁ ସେ ଏବେ ହେଲା ତାଙ୍କୁ ଠିକ ଭାବେ ଶିକ୍ଷା ଦେଲେ, ମାନେ ତାକୁ ଜ୍ଞାନର ପରିଚର୍ଚ୍ଚା ବଢ଼ାଇବା ପାଇଁ ଯେଉଁ ଯେଉଁ ଉପାଦାନ ଦରକାର ତାଙ୍କୁ ସେ ଯୋଗାଇ ଦେଲେ। ଏ ତିନି ଜଣ ଛୁଆଙ୍କୁ କେବଳ ପାଠ ପଢ଼େଇଲେ। ଯେହେତୁ ଏମାନଙ୍କର କିଛି ଶିକ୍ଷା ଦୀକ୍ଷା ନାହିଁ, ପଢ଼ିବାର ଆଗ୍ରହ ନାହିଁ, ସେମାନେ ଖାଲି ଟିପି ଟାପିକି ପଳେଇଲେ। ପରୀକ୍ଷା ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ବେଳେ ଯେଉଁ ତିନି ଜଣ ସାର୍ କଥା ଶୁଣୁନଥିଲେ, ଅନ୍ୟ ପିଲାଙ୍କ କତିରୁ ଟିପୁଥିଲେ, ସେମାନେ ରେଜଲ୍ଟ ଖରାପ ହେଲା। ଏ ତିନି ଜଣ ଯେଉଁମାନେ ଠିକ ଭାବରେ ବୁଝିଥିଲେ, ମଣିଷ ଜଣେ ମଣିଷ ଭଳିଆ ଜୀବନ ଯାପନ କରିବା ଦରକାର, ଭବିଷ୍ୟତରେ ଜୀବନ ଗଢ଼ିବା ପାଇଁ, ନିଜର ଚଲାପଥକୁ କୁସୁମିତ କରିବା ପାଇଁ ସେମାନେ ପ୍ରଚେଷ୍ଟିତ ଥିବାରୁ ସେମାନଙ୍କର ଜୀବନ କ୍ଷେତ୍ରରେ ରେଜଲ୍ଟ ଏକ ଅପୂର୍ବ ବିଜୟ ସଦୃଶ ହେଲା। ସେମାନେ ବହୁ ଅଧିକ ମାର୍କ ରଖି ପାସ୍ କଲେ। ଏହି ସମୟରେ ଯେଉଁ ତିନି ଜଣ ପିଲା ଅକୃତ କାର୍ଯ୍ୟ ହେଲେ, ତାଙ୍କର ଅଭିଭାବକ ଆସି ଶିକ୍ଷକ ଗାଳି ଗୁଲଜ କଲେ ଯେ ଆମେ ଆପଣଙ୍କର କିଛି ଅଭାବ କରିନାହୁଁ, ଯାହା ଆପଣ କହିଛନ୍ତି ଆମେ ପାରିଶ୍ରମିକ ଦେଇଛୁ, ବହି ଖାତା କଲମ ଅଭାବ କରିନାହୁଁ, ହେଲେ ଆପଣ ଆମର ତିନି ଜଣ ପିଲାଙ୍କୁ ଅକୃତ କାର୍ଯ୍ୟ ହେବାରେ ଯେଉଁ ସହଯୋଗ କଲେ, ସେଥିପାଇଁ ତାଙ୍କୁ ଆଦର ତ ଦୂର କଥା, ଅନାଦର ପୂର୍ବକ ଗାଳି ଦେଲେ। ଶିକ୍ଷକ କହିଲେ, ଦେଖନ୍ତୁ, ମୁଁ ତ ଛଅ ଜଣ ପଢ଼ୁଥିଲି, ଏ ତିନି ଜଣ ଭଲ କଲାବେଳେ। ସେ କହିଲେ, ସେ କଥା ଆମେ ଜାଣିନାହୁଁ, ଆମ ପିଲା ତ ଖରାପ କଲା। ସେ କହିଲେ, ଦେଖନ୍ତୁ, ଆପଣ କେବେ ଏଠାକୁ ଆସିନାହାନ୍ତି, ଠିକ ଭାବେ ବୁଝିନାହାନ୍ତି, ଆପଣ ପିଲାକୁ ଭଲ ମଣିଷ ହେବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ମୁଁ ଯେତେ ଚେଷ୍ଟା କଲି, ଯେତେ ଉଦାହରଣ ମାଧ୍ୟମରେ ଚେଷ୍ଟା କଲି, ସେମାନେ ଶୁଣିଲେ ନାହିଁ, ଏ କାନ ପୁରେଇ ସେ କାନ ବାହାର କରିଦେଲେ, ଯାହା ଫଳରେ କି ଆଜିର ଏଇ ଅବସ୍ଥା। କହିଲେ, ନାଇଁ, ଆପଣଙ୍କ ଯୋଗୁଁ ହେଲେ। ଶିକ୍ଷକ କହିଲେ, ନାଇଁ ନାଇଁ, ଆପଣଙ୍କ ଯୋଗୁଁ। ଆପଣ ପିଲାଟାକୁ ଠିକ ଢଙ୍ଗରେ ଗଢ଼ି ନାହାନ୍ତି ଏବଂ ତା ପାଇଁ ସମୟ ଦେଇନାହାନ୍ତି ଏବଂ ସେ ଭଲ ମଣିଷ ପାଇଁ ଯୋଉ ଯୋଉ ଉପାଦାନ ଦରକାର ତା ପାଖରେ ବି ଥିଲା ଭଳି ଲାଗୁନଥିଲା। ଶେଷରେ ଶିକ୍ଷକ ଜଣକୁ ଯେତେବେଳେ ସିଏ ଅତି ବିରକ୍ତି ଭାବରେ କହିଲେ, ସେ କହିଲେ, ଦେଖନ୍ତୁ, ମୁଁ ଛଅ ଜଣ ପଢ଼ିଲା ବେଳେ ପାଠରେ କେବେ ହେଲେ କମି କରି ନାହିଁ। ମୁଁ ସେମାନଙ୍କୁ ମଣିଷ କରିବା ପାଇଁ ପ୍ରଚେଷ୍ଟା କରିଛି ଆନ୍ତରିକତା ସହକାରେ। ମୁଁ ଶେଷବେଳେ ଆଉ ତାକୁ ଉପଦେଶ ଦେବା ଭୁଲିଗଲି, କାରଣ ଉପଦେଶ ସେଇଆକୁ ଦେବା ଦରକାର ଯିଏ ଉପଦେଶକୁ ଗ୍ରହଣ କରିବ ଏବଂ ତାକୁ କାର୍ଯ୍ୟରେ ପରିଣତ କରିପାରିବ। କିନ୍ତୁ ତାକୁ ଦେବା ଦରକାର ନାହିଁ। ତେଣୁକରି ମୁଁ ଏ ତିନି ଜଣଙ୍କୁ ଉପଦେଶ ଦେବା ସହିତ ପାଠ ପଢ଼େଇଲି, ସେମାନଙ୍କ ଉପଦେଶ ଦେଲିନି, କାରଣ ବାରମ୍ବାର ଦେବା ଫଳରେ ଉପଦେଶର ଯେଉଁ ମର୍ଯ୍ୟାଦା ହାନି ଘଟିଲା। ସେଥିପାଇଁ ଉପଦେଶ ଯୋଉ ଯୋଉ ଉପଦେଶକୁ ସେମାନେ କାଣିଚାଏ ସୁଦ୍ଧା ହେଉଛି ଗ୍ରହଣ କରିବାରେ ରାଜି ହେଲେନି, ଯାହାଫଳରେ ଏ ଅବସ୍ଥା ଘଟିଲା। ଏଠି କହି ରଖିବା ଉଚିତ ଏକା ସାଙ୍ଗରେ ବସୁଥିବା, ଏକା ସାଙ୍ଗରେ ପଢୁଥିବା 6 ଜଣ ଭିତରୁ ଯେତେବେଳେ 3 ଜଣ ଉଦୀୟମାନ ଛାତ୍ର ହିସାବରେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଏମାନେ ଚେଷ୍ଟା ନ କରି ଯେଉଁ ବିଫଳ ହେଲେ, ସେଥିପାଇଁ ଦୋଷ କାହାର? ଅଭିଭାବକ କହୁଛନ୍ତି ଶିକ୍ଷକଙ୍କ ଦୋଷ, ଠିକ୍ ଭାବରେ ଶିକ୍ଷା ତାହେଲେ ଦେଲେନି। ଶିକ୍ଷକ କହୁଛନ୍ତି ଅଭିଭାବକଙ୍କୁ, ଆପଣ ବାପା ମା ହିସାବରେ ପ୍ରଥମ ଶିକ୍ଷକ, ଆପଣ କେବେ ଭଲ ଭାବରେ ବୁଝିଛନ୍ତି ଆପଣ ପିଲାଟି କେଉଁ ଅବସ୍ଥାରେ ଅଛି, ତାର କ'ଣ ଅଭାବ ଅଛି? ଆପଣ କହୁଛନ୍ତି ଅଭାବ ପୂରଣ କରିଛନ୍ତି, କିଛି ଅଭାବ ପୂରଣ କରିନାହାନ୍ତି। ଯେଉଁ ଭାବ ତା ପାଖରେ ରହିବା କଥା, ଯେଉଁ ମଣିଷ ଭାବ ରହିବା କଥା, ସେ ମଣିଷ ଭାବ ତା ପାଖରେ ନାହିଁ। ଏବଂ ଏକା ଜାଗାରେ ପଢୁଥିବା ସେ 3 ଜଣ ଭିତରୁ ଯଦି ସେମାନେ ଦୁଷ୍ଟ ହେଇଥାନ୍ତେ, ତାହେଲେ ତ 6 ଜଣ ଦୁଷ୍ଟ ହେଇଯାଇଥାନ୍ତେ, ଯଦି ଉପଦେଶ ଏକାଠି ଦେଇଥାନ୍ତି। ତେଣୁ ମୁଁ କିଛି ଦିନ ପରେ ସେ 3 ଜଣଙ୍କୁ କେବଳ ହେଉଛି ଉପଦେଶ ଦେବା ଆରମ୍ଭ କଲି। ସେମାନେ ବୁଝିଲେ, ଯେଉଁମାନଙ୍କର ଉପଦେଶ ଦରକାର ସମସ୍ତେ ତାଙ୍କୁ ହିଁ ଉପଦେଶ ଦରକାର ଦରକାର ଦେବା ଦରକାର। ଯେଉଁମାନଙ୍କର ଆବଶ୍ୟକତା ନାହିଁ ଉପଦେଶ ଦେବା, ଯେଉଁମାନଙ୍କର ଆବଶ୍ୟକତା ଦରକାର କରୁନି, ତାଙ୍କୁ ଦେଲେ କିଛି ତାର ଫଳ ଫଳିବନି, ଓଲଟା ଓଲଟା ଫଳ ଫଳିବ। ତେଣୁ ସେଥିପାଇଁ ସମସ୍ତେ ସତର୍କ ହେବା ଦରକାର। ଆମେ ଯାହାକୁ ବୁଝାଉଛନ୍ତି ସିଏ ଆମ କଥା ବୁଝୁଛି କି ନାହିଁ, ଆମେ ଯାହାକୁ ଉପଦେଶ ଦେଉଛନ୍ତି ସିଏ ଆମ ଦେଶ ଗ୍ରହଣ କରୁଛି କି ନାହିଁ, ଆମେ ଯାହାକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି ସିଏ ଆଗେଇ ନେବା ପାଇଁ ଚେଷ୍ଟା କରୁଛି ତ, ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ତେଣୁ ଦୋଷ କାହାର? ଶିକ୍ଷକର ନା ତାର ସାଙ୍ଗସାଥୀର ନା ବାପା ମାଙ୍କର ନା ସେ ପିଲାର? ଏ କଥାକୁ ଆପଣମାନେ ବିଚାର କରିବେ। ଏତିକି କୁହାଯାଇପାରେ, ଏଇଟା ଗୋଟେ ସାମଗ୍ରିକ ଉଦ୍ୟମ। ସେଥିରେ ମୁଖ୍ୟ ଉଦ୍ୟମକାରୀ ଯିଏ, ସିଏ ଯଦି ଅନ୍ୟକୁ ଦୋଷ ଦିଏ, ତାହେଲେ ସମାଜର ନିଶ୍ଚିତ କେବେ ହେଲେ ଭଲ ଚାରା ବା ଭଲ ଛାତ୍ର ବା ଭଲ ମଣିଷ ସୃଷ୍ଟି।